ନୂଆ ବରଷର ନୂଆ ସକାଳକୁ ପ୍ରଥମେ ଦେଖିବି ବୋଲି ବିଛଣାରୁ ଉଠି ଉଚ୍ଛନ୍ନ ହୋଇ ମୁଁ ଝରକାଟା ଖୋଲିଦେଲି। ନୂଆ ବରଷର ନୂଆ ସକାଳକୁ ପ୍ରଥମେ ଦେଖିବି ବୋଲି ବିଛଣାରୁ ଉଠି ଉଚ୍ଛନ୍ନ ହୋଇ ମୁଁ ଝରକାଟା ଖୋଲିଦେଲି। ଝରକା ସେପାଖେ ଆମ୍ବ ଗଛ ପାଖେ ଫାଙ୍କେ କାଉରା ବିଦେଲା କା ପୁରୁଣା ବରଷ ଚାଲିତ ଗଲାଣି ପୂର୍ବ ଦିଗକୁ ଚାହାଁ। ଭାବିଲି ମନେ ମୁଁ ଧିକ ମୋ ଜୀବନ କାଉ ଦେଲା ମୋତେ ଲାଜ। ନୂଆ ବରଷର ନୂଆ ସକାଳଟା ବ୍ୟର୍ଥ ହୋଇଗଲା ଆଜ। ଏକଥା ଭାବି ମୁଁ ନିରାଶ ମନରେ ଫୁଲ ବଗିଚାକୁ ଗଲି। ଫୁଲମାନେ ଆଗ ହସି କହିଦେଲେ ହାପି ନ୍ୟୁ ଇୟର ବୋଲି। ଏକଥା ଭାବି ମୁଁ ନିରାଶ ମନରେ ଫୁଲ ବଗିଚାକୁ ଗଲି। ଫୁଲମାନେ ଆଗ ହସି କହିଦେଲେ ହାପି ନ୍ୟୁ ଇୟର ବୋଲି। ପୁଣି ସେ କହିଲେ କାଉର କଥାରେ କିମ୍ପା ଦୁଃଖ କର ମନ, ସେ ପରା ଜଣାଏ ଜଗତବାସୀଙ୍କୁ ପ୍ରଭାତର ଆଗ ମନ। ନୂଆ ବରଷର ଶୋଭା ଦେଖିବାକୁ ଚଉଦିଗେ ଅନାଇଲି। ଦେଖିଲି ସବୁଠି ସିଏ ତ ବସିଛି ସୁନାର ପସରା ମେଲି। ସୁନାର ପସରା ମେଲି। ଧନ୍ୟ ତୁମେ ସ୍ରଷ୍ଟା, ଧନ୍ୟ ତୁମ ସୃଷ୍ଟି, କହି ମୁଁ ପ୍ରଣାମ କଲି। ଜଗତବାସୀଙ୍କ କଲ୍ୟାଣ ମାଗି ମୁଁ ଘରକୁ ଚାଲି ଆସିଲି। ଘରେ ଚାଲିଥିଲା ଘମାଘୋଟ ଚର୍ଚ୍ଚା ନୂଆ ବର୍ଷ ସମ୍ପର୍କରେ। ଏଥର ପାଳିବା ଆମେ ନୂଆ ବର୍ଷ ସବୁଠୁ ଧୁମଧାମରେ। ଗାୟତ୍ରୀ ମାତାଙ୍କ କୃପା ବଳେ ଦିବ୍ୟ ଭାବନା ଜାଗିଲା ମନେ। ବୁଝାଇ କହିଲି ଘରେ ସମସ୍ତଙ୍କୁ ଲାଗିଯିବା ପୁଣ୍ୟ କାମେ। ପଡ଼ୋଶୀଙ୍କୁ ଡାକି ଭକ୍ତିପୂତ ଚିତ୍ତେ କରିଲୁ ଗାୟତ୍ରୀ ଯଜ୍ଞ। ପଡ଼ୋଶୀଙ୍କୁ ଡାକି ଭକ୍ତିପୂତ ଚିତ୍ତେ କରିଲୁ ଗାୟତ୍ରୀ ଯଜ୍ଞ। ଯଜ୍ଞ ଭାଗ ନେଇ ମନ୍ତ୍ରାହୁତି ଦେଇ ଖୁସି ହେଲେ ବହୁ ଲୋକ। ଯଜ୍ଞ ଭାଗ ନେଇ ମନ୍ତ୍ରାହୁତି ଦେଇ ଖୁସି ହେଲେ ବହୁ ଲୋକ। ହେ ନୂଆ ବରଷ ତୁମ ଶୁଭାଶିଷ ଧରା ବୁକେ ଝରୁଥାଉ। ତୁମ ଆଶୀର୍ବାଦେ ଚାଲି ଧର୍ମପଥେ ଆମ ଦିନ ସରି ଯାଉ। ହେ ନୂଆ ବରଷ ତୁମ ଶୁଭାଶିଷ ଧରା ବୁକେ ଝରୁଥାଉ। ତୁମ ଆଶୀର୍ବାଦେ ଚାଲି ଧର୍ମପଥେ ଆମ ଦିନ ସରି ଯାଉ। ହାପି ନ୍ୟୁ ଇୟର। ହାପି ନ୍ୟୁ ଇୟର।